ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ମୁଁ ଆଜି ଚୁଲିରେ ବନାଉଛି ଚିକେନ୍ ତରକାରୀ। ଆମର ଚିକେନ୍ ତରକାରୀଟି କେମିତି ବନିବ, ଆସନ୍ତୁ ଆମେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବା। ଦେଖନ୍ତୁ, ଭିଡ଼ିଓକୁ ଜମା ବି ମଝିରେ ସ୍କିପ୍ କରନ୍ତୁନି। ମୁଁ କେମିତି ବନାଉଛି ଆପଣମାନେ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଏପଟେ ଚିକେନକୁ ଭଲ ଭାବେ ଧୋଇକି ନେଇ ଆସିଛି। ଏପଟେ ଆଳୁ ମୁଁ ଦୁଇ ତିନୋଟି ଏମିତି ଭଲ ଭାବେ ଭାଜି ଦେଇକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଆମର ଆଳୁଟି ଭଲ ଭାବେ ପୁରା ଲାଲ ଲାଲ ଭାଜି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ସବୁଗୁଡ଼େ କାଢ଼ିଦେବା। ଦେଖନ୍ତୁ, ଆଳୁକୁ ସବୁ କାଢ଼ି ସାରିଲା ପରେ କିଛି ତେଜପତ୍ର, ଦୁଇ ଖଣ୍ଡ ଗରମ ମସଲା ଦେଇକି ତାପରେ ମୁଁ ପିଆଜ ପକାଇକି ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିଦେବି। ଦେଖନ୍ତୁ, ପିଆଜକୁ ଆମେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ, ଏମିତି ଆମେ ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ମୁଁ ଏପଟେ ପ୍ରସ୍ତୁତ କରି ରଖିଛି କିଛି ଟମାଟର କଟା, ସବୁ ଗୁଣ୍ଡ ମସଲା। ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଦେଖନ୍ତୁ, ଏଇଟାକୁ ସବୁଗୁଡ଼େ ମୁଁ ମିକ୍ସ କରିକି ନେଇ ଆସିଛି, କାହିଁକିନା ମୁଁ ଛାତ ଉପରେ ରାନ୍ଧୁଛି ତ ଏତେ ଥର ମୁଁ ବାର ବାର ଯାଇପାରିବିନି। ସେଇପାଇଁ ମୁଁ ସବୁଗୁଡ଼େ ଏକାଥର ମିକ୍ସ କରିକି ନେଇ ଆସିଛି। ଦେଖନ୍ତୁ, ଏସବୁକୁ ମୁଁ ପକାଇ ସାରି ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ଏ ଟାଇପ୍ର ମୁଁ ଗୋଳେଇ ଦେଉଛି। ଅଳ୍ପ ଟିକେ ପାଣି ଦେଇ ଦେଉଛି, କାହିଁକିନା ତଳ ପଟରୁ ଲାଗିଯାଉଛି। ଦେଖନ୍ତୁ, ଏ ଟାଇପ୍ର ଗୋଳେଇ ସାରିଲା ପରେ ସବୁ ରଖିଥିବା ଗୁଣ୍ଡ ମସଲାକୁ ମୁଁ ଦେଇଦେବି। ଦେଖନ୍ତୁ, ତା ଦେହରେ ଲୁଣ ହଳଦୀ ବି ମୁଁ ଏକା ସହିତ ନେଇ ଆସିଛି ସବୁ ମିଶେଇକି। ତାପରେ ଟମାଟରକୁ ବି ତା ସହିତ ଦେଇଦେବି। ଟିକେ ମସଲା ଲାଗିଯାଇଛି, ଟିକେ ପାଣି ଧୋଇକି ତା ଦେହରେ ଦେଇଦେବି। ମସଲା ଗୋଟେ ଥାଳିରେ ଲାଗିଥିଲା, ଧୋଇ ଦେଇକି ପାଣି ଟିକେ ଦେଇଦେବି। ଦେଖନ୍ତୁ, ଏ ଟାଇପ୍ର ମୁଁ ମିକ୍ସ କରିଦେବି। କିଛି ସମୟ ଆକୁ ଘୋଡ଼େଇ ଦେବି, କାହିଁକିନା ଟିକେ ତେଲ ଉପରକୁ ଉଠି ଆସିଲେ ଆମର ମସଲାଟି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ପୁଣି ଘୋଡ଼େଇ ଦେଇଥିଲି, ତାକୁ ଥାଳିକୁ କାଢ଼ି ସାରିକି ଦେଖନ୍ତୁ ମୁଁ ଏମିତି ଗୋଳେଇ ଦେଲି। ତାପରେ ଧୋଇ ରଖିଥିବା ଚିକେନକୁ ମୁଁ ଭଲ ଭାବେ ଦେଇକି ଗୋଳେଇ ଦେଉଛି। ଦେଖନ୍ତୁ, ମୋର ତଳ ପଟରୁ ଲାଗିଯାଉଛି, ମୁଁ ଟିକେ ପାଣି ଜଷ୍ଟ ଦେଇଦେବି। ଦେଖନ୍ତୁ, ମୁଁ ଘୋଡ଼େଇ ସାରିଲା ପରେ ଆମର ଚିକେନ୍ କଷାଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ କିଛି କାଢ଼ିକି ଟେଷ୍ଟ କରିବାକୁ ଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନ୍ କଷାଟି ପ୍ରସ୍ତୁତ ହେଉଛି। ଟିକେ ଟେଷ୍ଟ କରିବାକୁ ଚିକେନ୍ କଷା ଦେବା। ଆପଣମାନେ ନିଶ୍ଚିନ୍ତ କହିବେ ମୋର ଏ ରୋଷେଇଟା ଆପଣମାନଙ୍କୁ କିପରି ଲାଗିଲା। ଆପଣ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଦେବାକୁ ଭୁଲିବେନି। ଦେଖନ୍ତୁ, ତାପରେ ମୁଁ ଭାଜି ରଖିଥିବା ଆଳୁକୁ ଏ ଟାଇପ୍ର ଦେଇକି କିଛି ସମୟ ପାଇଁ ପୁଣି ଗୋଳେଇ ଦେବି। ଗୋଳେଇ ଦେଇକି ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ଏପଟେ ଚିକେନ୍ କଷା ଖାଉଛନ୍ତି। କିପରି ଲାଗିଲା ଚିକେନ୍ କଷା ତାଙ୍କୁ ପଚାରିବା। କେମିତି ଲାଗୁଛି? ତାଙ୍କୁ ତ ଭଲ ଲାଗିଲା ଚିକେନ୍ କଷା। ଏବେ ଦେଖନ୍ତୁ, ମୋର ଚିକେନ୍ ତରକାରୀଟି ପୁରା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ପୁଣି ଗୋଟେ ନେଇ ଆସିଛନ୍ତି ଦେଶୀ କଣ୍ଟିଆ ମାଛ। ଦେଖନ୍ତୁ, ପୁରା ଜିଅନ୍ତା କଣ୍ଟିଆ ମାଛ ଥିଲା। ଦେଖନ୍ତୁ, ଏ ଟାଇପ୍ର କଣ୍ଟିଆ ମାଛକୁ ମୁଁ ଭଲ ଭାବେ ବାଛି ବୁଛିକି ତାକୁ କାଟିକି ଧୋଇ ଧାଇକି ନେଇ ଆସିଛି ଲୁଣ ହଳଦୀ ଗୋଳେଇକି। ଦେଖନ୍ତୁ, ଏ ଟାଇପ୍ର ଲୁଣ ହଳଦୀ ଗୋଳେଇ ଦେଇଛି। ତାପରେ କଢ଼େଇଟି ଗରମ କରି କିଛି ତେଲ ଦେଇକି ମୁଁ ଏ ଟାଇପ୍ର ଭାଜିଦେବି ସବୁଯାକ। ସବୁଗୁଡ଼ିଏ ଭାଜି ସାରିଲା ପରେ ମୁଁ କିଛି ସୋରିଷ, ରସୁଣ, କିଛି ଲଙ୍କା ତାକୁ ପେଷ୍ଟ କରିକି ନେଇ ଆସିଥିଲି। ତା ଦେହରେ ଗୋଟେ ଟମାଟର ବି ପେଷ୍ଟ କରିସାରିଥିଲି, ଆଉ ଗୋଟେ ଟମାଟର କାଟିକି ଦେଇଦେବି। ଦେଖନ୍ତୁ, ଏ ଟାଇପ୍ର ମୁଁ ସବୁକୁ ଭଲ ଭାବେ ଭାଜି ଦେଉଛି, ପୁରା ଲାଲ ଲାଲ ହେଲା ଟାଇପ୍ର। ଦେଖନ୍ତୁ, ଏ ଟାଇପ୍ର ସବୁ ଗୁଡ଼ିଏ ଭାଜି ସାରିଲା ପରେ ମୁଁ କିଛି ସୋରିଷ ବଟା, କିଛି ତା ଦେହରେ ଲଙ୍କା, ଟମାଟର ନେଇଥିଲି ସବୁ ପେଷ୍ଟ କରିକି, ତାକୁ ଏବେ ଦେଇଦେବି। ତାପରେ ଟିକେ ଲୁଣ ହଳଦୀ ପକାଇଦେବି। କିଛି କାଟି ରଖିଥିବା ଟମାଟରକୁ ବି ଦେଇଦେବି ତା ସହିତ। ମୋର ଏମିତି ନୂଆ ନୂଆ ରେସିପି ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୋର ହେଇଗଲା ମାଛର ଚୁଚୁଡ଼ା। ଏ ଟାଇପ୍ର ଦେଖନ୍ତୁ, ଏ ମାଛର ଚୁଚୁଡ଼ାଟି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଖାଇବା ପ୍ରସ୍ତୁତ। ଏବେ ମୋ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ଖାଇବା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।